ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର ଏକ ମଜା ପ୍ରଶ୍ନଟିଏ, ଏମିତି କେଉଁ କପ୍ ଅଛି ଯେଉଁଟାକି ଆମକୁ ସୁନ୍ଦର ଦିଶିବାରେ ସାହାଯ୍ୟ କରେ? ଉତ୍ତର ମେକଅପ। ପ୍ରଶ୍ନ ନମ୍ବର ଦୁଇ, ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? ଉତ୍ତର ବଣର ରାଜା ବାଘ। ପ୍ରଶ୍ନ ନମ୍ବର ତିନ, କେଉଁ ଜୀବର କ୍ଷୀର କେବେ ଫାଟେ ନାହିଁ? ଉତ୍ତର ଓଟ। ପ୍ରଶ୍ନ ନମ୍ବର ଚାରି ମଜା ପ୍ରଶ୍ନଟିଏ, ଏମିତି କେଉଁ ଲେଟର ଅଛି ଯେଉଁଟାକି ଲେଟର ନୁହେଁ? ଉତ୍ତର କାଲକୁଲେଟର। ପ୍ରଶ୍ନ ନମ୍ବର ପାଞ୍ଚ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଉତ୍ତର ମୁମ୍ବାଇ। ପ୍ରଶ୍ନ ନମ୍ବର ଛଅ, ହଲି ଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ଉତ୍ତର ଟାଇପ୍ ମେସିନ୍। ପ୍ରଶ୍ନ ନମ୍ବର ସାତ, ଗାଈ ପଲର ଦେଶ କାହାକୁ କୁହାଯାଏ? ଉତ୍ତର ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର ଆଠ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, ତାହା କ'ଣ? ଉତ୍ତର ଆକାଶ ଛତା। ପ୍ରଶ୍ନ ନମ୍ବର ନଅ, ଗୋଟିଏ ଶତାବ୍ଦୀ କହିଲେ କେତେ ବର୍ଷ? ଉତ୍ତର ଶହେ ବର୍ଷ। ପ୍ରଶ୍ନ ନମ୍ବର ଦଶ, ସ୍ତ୍ରୀ ସମସ୍ତଙ୍କର ନିଏ କିନ୍ତୁ ସ୍ୱାମୀର ନିଏ ନାହିଁ, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ ପାଞ୍ଚ ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ନାମ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଅଛି ଥରେ ଜଣକୁ ଦେଲେ ଆଉ ପୁଣି ଫେରିନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।